ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ବାହାରିଲୁ ମାର୍କେଟ। ସଣ୍ଡେକୁ ଯେହେତୁ ଆଜି ଛାଡ଼ିଦେଲେ ତ ଆଉ ସଣ୍ଡେ ଟାଇମ୍ ଥିଲା, ହେଉନି ରୁମ୍ରେ ମାର୍କେଟିଂ ବସି ପାଇଁ। ବସି ଶୁଣନ୍ତୁ ଏକା ସେ ଏକା କ'ଣ ବୋରିଂ କହୁଛନ୍ତି। ଲାଗୁଥିଲା, ତ ମୁଁ କହିଲି ଚାଲ ଟିକେ ମାର୍କେଟ ଯିବା। ମୋର ବି ଏମିତିରେ କିଣାକିଣି କରିବାର ଥିଲା। ବର୍ଷା ଯେହେତୁ ହେଉଛି, ରେନିକୋଟ୍ ବି ନଥିଲା, ତ ମୁଁ କହିଲି ଚାଲ ମାର୍କେଟରୁ ଯାଇକି କିଣିଦେବା ରେନିକୋଟ୍ଟା ଫାଷ୍ଟ। ତ ଆମେ ବାହାରି ମାର୍କେଟରେ ଯାଇକି ନ ପହଞ୍ଚୁଣୁ ତାଙ୍କର ଚାଲିଛି କୋଶ୍ଚିନ୍, କ'ଣ ଆଣିବ, କ'ଣ କ'ଣ ଦରକାର, କେଉଁ କଲର୍ ରେନିକୋଟ୍ ଆଣିବ, ଏକ୍ସ ୱାଇ ଜେଡ଼୍, ସେ ଯାହା ପଚାରି ଚାଲୁଛନ୍ତି କୋଶ୍ଚିନ୍। ମୁଁ କହିଲି ତମେ ତ ଫାଷ୍ଟ ଚାଲ ମାର୍କେଟ, ସେଠି ଗଲେ ତ ଦେଖିବା ନା, ବାଟରେ କ'ଣ ଦେଖି ଦେଖି ଯିବା? ତାପରେ ଗଲୁ ଆମେ ମାର୍କେଟ। ରୋଡ଼ ଆଜି ବହୁତ ଜାମ୍ ଥିଲା, ଯେହେତୁ ସଣ୍ଡେ ଥିଲା, ପ୍ଲସ୍ ଝିପ୍ ଝିପ୍ ବର୍ଷା ବି ହେଉଥିଲା। ଟ୍ରାଫିକ୍, ଭୁବନେଶ୍ୱରରେ ତ କେତେ ଟ୍ରାଫିକ୍ ଜାଣିଥିବେ, ପ୍ଲସ୍ ଆଜି ସଣ୍ଡେ ପାଇଁ ପୁରା ଟ୍ରାଫିକ୍ ଉପରେ ଟ୍ରାଫିକ୍ ଦେଇ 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 ଯାଇଛୁ। ଏତେ ଭିଡ଼ରେ ଯାଇକି ଫାଇନାଲି ପହଞ୍ଚିଲୁ ମାର୍କେଟ ବିଲ୍ଡିଂ। ଦେଖିପାରୁଥିବେ, ପୁରା ମେଳା ଦେଖିରେ ଭିଡ଼ ହେଇଛି। ଏତେ ଭିଡ଼ ଯେ ସବୁ ଯେତେବେଳେ ମାର୍କେଟ ବିଲ୍ଡିଂ ଆସିବ, ସେତେବେଳେ ସେ ଭିଡ଼ ଲାଗିକି ରହିଥିବ। ପ୍ଲସ୍ ଆଜି ସଣ୍ଡେ ଅଛି, ତ ଭିଡ଼ ଅବଭିୟସଲି ହେବ। ତ ଆମେ ଏଠି ଗାଡ଼ି ପାର୍କିଂ ପାଇଁ ଜାଗା ଖୋଜୁଥିଲୁ। ସେପଟେ ଖୋଜି ଖୋଜି ଆସିଲୁ, ମିଳିଲାନି। ମୁଁ କହିଲି ଚାଲ ଏପଟେ ଦେଖିବା, କାଳେ ଏପଟେ ମିଳିଯିବ। ତ ଆମେ ପାର୍କିଂ ପାଇଁ ଜାଗା ଖୋଜି ଖୋଜି ଚାଲୁଥିଲୁ। ତ ଏଠି ଆମେ ଫାଇନାଲି ପାର୍କିଂ ପାଇଁ ଜାଗା ପାଇଗଲୁ। ଆମେ ସବୁଦିନ ଆସିବେ ମାର୍କେଟ ବିଲ୍ଡିଂ, ସଣ୍ଡେ ତ ଜମା ବି ଆସିବେନି ମୋ ହିସାବରେ। ସଣ୍ଡେ ଏତେ ଭିଡ଼ ରହୁଛି, ତ ଗୋଟେ ଜିନିଷ କିଣିବାକୁ ବି ମାନେ ଲାଇନ୍ରେ ରହିବାକୁ ପଡ଼ୁଛି। ଆଉ ଯଦି ବି ଆସୁଛନ୍ତି, ଅନଲାଇନ୍ ପେମେଣ୍ଟ ଭରସାରେ କେବେ ବି ଆସିବେନି, କାରଣ ଏତେ ସ୍ଲୋ ହେଉଛି। ତାପରେ ମୁଁ ଚାଲିଲି ମୋ ରେନିକୋଟ୍ ଦେଖିବାକୁ। ଏଠି ଗୋଟେ ପରେ ଗୋଟେ ରେନିକୋଟ୍ ଦେଖୁଥିଲି। ସେ ଭାଇ ମୋତେ ସବୁ କଲର୍ରେ ଦେଖାଉଥିଲେ, ତ ମୁଁ ତାଙ୍କୁ ଏଠି ପ୍ରିଣ୍ଟେଡ଼୍ ବାଲା କହୁଥିଲି ଅଛି କି ନାହିଁ ଦେଖେଇବାକୁ। ତ ସେ ମୋତେ ପ୍ରିଣ୍ଟେଡ଼୍ ବାଲା ଖୋଜିକି ଦେଖେଇଲେ ଗୋଟେ। ସେ ପ୍ରିଣ୍ଟଟା ବି ମୋତେ ଭଲ ଲାଗୁଥିଲା, ବଟ୍ ତା କ୍ୱାଲିଟି ଏତେ ଭଲ ନଥିଲା। ତଥାପି ମୁଁ ତାକୁ ଟିକେ ପିନ୍ଧିକି ଦେଖିଦେଲି। କିନ୍ତୁ ମୋତେ ଅରେଞ୍ଜରେ ପ୍ରିଣ୍ଟେଡ଼୍ ବାଲାଟା ଟିକେ ବେଶୀ କ୍ୟୁଟ୍ ଲାଗୁଥିଲା, ତ ମୁଁ ଏଇଟା ନେବାକୁ ଚାହୁଁଥିଲି। ବଟ୍ ଏଠି ଆମ ସାର୍ କହୁଥିଲେ କି ପ୍ରିଣ୍ଟ ଦେଖନି, କ୍ୱାଲିଟି ଦେଖ, କ୍ୱାଲିଟି ଜିନିଷ ବେଶୀ ଲାଷ୍ଟିଂ କରିବ। ମୁଁ କହିଲି ହଁ, ମୁଁ ଖାଲି ଟିକେ ଦେଖିଦେଉଛି ପିନ୍ଧିକି କେମିତି କ'ଣ ଦେଖାଯାଉଛି। ତାପରେ ପିନ୍ଧି ସାରିଲା ପରେ ଭଲ ତ ଲାଗିଲା, ବଟ୍ ତା ମ୍ୟାଟେରିଆଲଟା ଟିକେ ବ୍ୟାଡ଼୍ ଥିଲା। ତ ମୁଁ ସେଥିପାଇଁ ଫାଇନାଲି ଅରେଞ୍ଜଟା ଆଣିକି ଆସିଲି। ଅରେଞ୍ଜଟା ଭଲ, କ୍ୱାଲିଟି ଭଲ ଥିଲା, ତ ମୁଁ ଅରେଞ୍ଜଟା ଆଣିକି ଆସିଲି। ତ ଏଠି ଚଷମା ଟିକେ, ଚଷମା ତ କିଣିବାର ନଥିଲା, ଯେହେତୁ ମୁଁ ଦେଖିଲି, କହିଲି ଗୋଟେ ନେଇଯିବି। ମୋର ଚଷମା ବି ନଥିଲା, ହଜି ଯାଇଥିଲା। କ'ଣ କି ଆମେ ୱାଣ୍ଡେଲା ଯାଇଥିଲୁ ବୁଲିବାକୁ, ତ ସେଠି ପାଣିରେ ଡ୍ୟାନ୍ସ କଲାବେଳେ କେଉଁଠି ଗଳି ପଡ଼ିଥିଲା। ତ ମୁଁ କହିଲି କି ଚଷମାଟା ନେଇଯିବା ଆଗକୁ ଏତେ। ତାପରେ ଏଠି ମୁଁ ଗୋଟେ ପରେ ଗୋଟେ ଚଷମା ଟ୍ରାଏ କରୁଥିଲି କେଉଁଟା ଭଲ ଲାଗୁଛି ବୋଲି। ତ ଫାଇନାଲି ଗୋଟେ ଚଷମା ମୋତେ ଭଲ ଲାଗିଲା, ସେଇଟା ମୁଁ ଆଣିକି ଆସିଲି। ଝିଅ ପିଲା ମାର୍କେଟ ବିଲ୍ଡିଂ ଆସିବେ, ଇୟରିଙ୍ଗସ୍ ନ ନେବେ, ଏଇଟା ତ କେବେ ହେଇପାରିବନି ନା। ତ ସେଥିପାଇଁ ମୋର ଡେଲି ୟୁଜ୍ ଇୟରିଙ୍ଗସ୍ ନଥିଲା। ମୁଁ ସେଇଟା ଦେଖୁଥିଲି କେଉଁଟା ନେବି, କେଉଁଟା ନେବି। ଏମିତି ଦୁଇ ତିନିଟା ଦୋକାନ ବୁଲି ବୁଲି ଦେଖିଲା ପରେ ମୋତେ କିଛି ଡେଲି ୟୁଜ୍ର ପସନ୍ଦ ହିଁ ଆସୁନଥିଲା, ମାନେ ବହୁତ ଲଙ୍ଗ୍ ଲଙ୍ଗ୍ ସବୁ ଥିଲା। ଫାଇନାଲି ଗୋଟେ ଦୋକାନରେ ମୋତେ ସର୍ଟର ମିଳିଲା ଇୟରିଙ୍ଗସ୍, ମୁଁ ସେଇଟା ଆଣିଲି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମୋର ଏଠି ସବୁ ସରିଲା ପରେ ଆମେ ଚାଲିଲୁ ରିଲିଆନ୍ସ, ଗ୍ରୋସରୀ ଆଇଟମ୍ କିଛି କିଣିବାର ଥିଲା। ତ ଆମେ ଏଠି ରିଲିଆନ୍ସ ଆସିଗଲୁ। ପାର୍କିଂ କରି ଏବେ ଚାଲିବୁ ରିଲିଆନ୍ସ ଭିତରକୁ। ତ ଭଲ ପାଗଟା ବି ଥିଲା। ମୁଁ ବର୍ଷା ଏଠି ବି ମୋର ହଉନି, କିଛି ତ ମୁଁ କ୍ଲିପ୍ ଏଠି ମୁଁ ଏଠି ନେଇଗଲି। ମୋର କିଛି ହଁ, ହେଇଛି ହେଇଛି। ସାର୍ ଆମର ଚୁଟି ସାଇଜ୍ କରିବାରେ ଲାଗିଛନ୍ତି। ତ ଆମର ବି ଜଲ୍ଦି ଜଲ୍ଦି ସପିଂ କରିବାର ଥିଲା, କାରଣ ସାର୍ଙ୍କର ଆଜି ଝାରସୁଗୁଡ଼ା ଟ୍ରିପ୍ରେ ଯିବାର ଅଛି, ଯେହେତୁ ଅଫିସ୍ ଟୁର୍ ଅଛି। ତ ଆମେ ଏଠି ଜଲ୍ଦି ଜଲ୍ଦି ସବୁ, ତ ଏଠି ସପିଂ ସରିଗଲା। ମୁଁ ଚାଲିଲି ବିଲ୍ କାଉଣ୍ଟର। ବିଲ୍ କାଉଣ୍ଟର ଆଜି ଫାର୍ଷ୍ଟ ଟାଇମ୍ କି ମୁଁ ଆସିଛି, ଏତେ ଭିଡ଼ ନାହିଁ, କାରଣ ଆମେ ଆଜି ଜଲ୍ଦି ପଳେଇ ଆସିଥିଲୁ। ସବୁବେଳେ ରିଲିଆନ୍ସ ଆସିଲା ବେଳକୁ 8ଟା 9ଟା ହେଇଯାଏ ପ୍ରାୟ। ବେଶୀ କିଛି ବି ଆଜି ସପିଂ ହେଇନି, ଯାହା ଯେମିତି ହେଇକି ଅଳ୍ପ ଅଳ୍ପ ହେଇକି ବିଲିଂ ସରିଗଲା। ତ ଆମେ ଚାଲିଲୁ ଏବେ ପେଟ ପୂଜା କରିବାକୁ। ମୁଁ ମୋର ପୁଣି କିଛିଟା କ୍ଲିପ୍ ନେଇଗଲି। ତ ଏଠି ଆମର ଚାଲିଲା ପେଟ ପୂଜା ପାଇଁ କଥାବାର୍ତ୍ତା, କ'ଣ ଖାଇବ କ'ଣ ନାହିଁ ବୋଲି। ତ ପାଗ ପାଇଁ ମୋତେ ଇଚ୍ଛା ହେଲା ରୋଲ୍ ଖାଇବାକୁ, ତ ବାଟ ସାରା ମୁଁ ରୋଲ୍ ଖୋଜି ଖୋଜି ଯାଉଥିଲି। ସନ୍ଧ୍ୟା ବି ହେଇଗଲାଣି। ଆମେ ଆସିଥିଲୁ ଟିକେ ଦିନ ଥିଲା, ଏବେ ସନ୍ଧ୍ୟା ହେଇଗଲାଣି। ଫାଇନାଲି ଆମେ ଗୋଟେ ରୋଲ୍ ଦୋକାନରେ ଆସି ପହଞ୍ଚିଗଲୁ। ଏଠି ସାର୍ ମୋତେ ଆଣି ରୋଲ୍ ଦେଇଦେଲେ। ମୁଁ ତାକୁ ଏଠି ପଚାରୁଛି କି କେତେ ଟଙ୍କା ନେଲା ବୋଲି। ସେ ସେଇଟା କହୁଛନ୍ତି କି ତୁମେ ଖାଅ ଫାଷ୍ଟ, ଟଙ୍କାଟେ ନେବାର କ'ଣ ଅଛି, ତୁମେ ଫାଷ୍ଟ ଖାଅ। ତ ମୁଁ ଏଠି